ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆଜି ସକାଳୁ ମୁଁ ଗାଧୋଇ ପାଧୋଇକି ପଳେଇ ଆସିଲି ଟିକେ ସିନ୍ଦୁର ହେରିକା ଲଗାଲଗି କରିଦେବା ଲାଗି। ତ ଏଠି ମୁଁ ଟିକେ ମୋର ସ୍କିନ୍ କେୟାର କରିନେଲି। ତାପରେ ସିନ୍ଦୁର ଲଗେଇକି ଏବେ ଠାକୁର ଘରକୁ ଯିବି। ତ ମୁଁ ଏଠି ରେଡ଼ି ହେଇଗଲି। ତାପରେ ଝିଅ ବି ଗାଧେଇକି ପଳେଇ ଆସିଲା, ତାକୁ ସ୍କୁଲ ପାଇଁକି ରେଡ଼ି କରିଦେଲି। ଝିଅ ଗାଧେଇବା ଭିତରେ ମୁଁ ମୋର ଠାକୁର ଘର କାମ ସାରି ଦେଇଥିଲି। ତାପରେ ଝିଅ ତା ନିଜେ ନିଜେ ଗାଧେଇକି ଆସିଲା। ତାକୁ ଏଠି ମୁଁ ସ୍କୁଲ ୟୁନିଫର୍ମ ପିନ୍ଧେଇକି ତାକୁ ସ୍କୁଲ ପାଇଁକି ରେଡ଼ି କରିଦେଉଛି। ସେ ସ୍କୁଲ ଯିବ, ତାର ଲେଟ୍ ହେଇଗଲାଣି ଆଜି। ତାପରେ ତାକୁ ଏଠି ତାର ଚୁଟି ବାନ୍ଧି ଦେଉଥିଲି। ସେ ବି କ'ଣ କ'ଣ ସବୁ ଗପୁଛି ମୋ ସାଙ୍ଗରେ। ତାକୁ ରେଡ଼ି କରିସାରିଲା ପରେ ଖୁଆଇ ପିଆଇ ଦେଇଥିଲି ବି ଆଗରୁ। ତାକୁ ଖୁଆଇ ଦେଇକି ରେଡ଼ି କରିସାରିବା ଭିତରେ ସିଏ ବାହାରି ପଡ଼ିଲା ତାର ସ୍କୁଲ ପାଇଁକି। ତା ଟିଫିନ୍ ନେବ, ସେ ଚକୁଳି ଆଜି ନେବ କହିଲା। ତ ଚକୁଳି ବନଉଥିଲି, ସେ ସେଠି ଠିଆ ହେଇଥିଲା ମୋ ପାଖରେ। ତ ମୁଁ ଏଠି ଚକୁଳି ବନଉଛି ଝିଅର ଟିଫିନ୍ରେ। ଏଠି ମୋ ପାଖରେ ଛିଡ଼ା ହେଇକି ରୁଟି ଏ ଚକୁଳି କରିଥିଲି, ତ ସେ ସେଠି ବି ମୋ ପାଖରେ ଛିଡ଼ା ହେଇଥିଲା। ତାପରେ ସେ ଟିଫିନ୍ ନେଇକି ବାହାରିଗଲା, ସ୍କୁଲ ବାହାରିଗଲା। ଆଜି ବହୁତ ଜୋରରେ ବର୍ଷା ହେଉଛି, ମାନେ ରାତିରୁ, କାଲି ରାତିରୁ ହିଁ ବର୍ଷା ହେଉଛି, ବର୍ଷା ଛାଡ଼ିନି। ଝିଅ ସ୍କୁଲ ଗଲା ପରେ ମୁଁ ପଳେଇ ଆସିଥିଲି ମୋ ପାଇଁ ଟିକେ ଚାହା ବନେଇକି ପିଇବା ଲାଗି। ତ ବାହାରର କ୍ଲାଇମେଟ୍ ଦେଖେଇ ଦେଉଛି, ଦେଖିନିଅନ୍ତୁ କେତେ ବର୍ଷା ପବନ ହେଉଛି। ସେତେବେଳକୁ ଝିଅ ପଳେଇ ଆସିଲାଣି ସ୍କୁଲରୁ। ତାପରେ ଆମେ ଲଞ୍ଚ କରିନେଲୁ। ଝିଅ ଖାଇକିରି ଶୋଇପଡ଼ିଲାଣି, ମୁଁ ମୋର ଏଠି ଲଞ୍ଚ କରିନେଉଥିଲି। ଲଞ୍ଚ କରିସାରିଲା ପରେ ମୁଁ ବାସନ ଧୋଇ ନେଲି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଉଠିକି ଝିଅ ବି ସେ ଚକୁଳି ଖାଇବ କହିଲା। ତାକୁ ଚକୁଳି ଆଉ ଚିନି ଟିକେ ଟମାଟୋ ସସ୍ ଦେଇ ଦେଇଥିଲି। ତ ସେ ତାର ଏଠି ଟିଭି ଦେଖି ଦେଖିକିରି ଏନ୍ଜୟ କରିକି ଖାଇନେଲା। ତାପରେ ସନ୍ଧ୍ୟାବେଳେ ବି ଦେଖନ୍ତୁ ସେମିତି, ମାନେ ଦିନ ସାରାର ବର୍ଷା ବିଲକୁଲ ବି ଛାଡ଼ିନି, ତ ସେମିତି ବର୍ଷା ହେଉଛି। ତାପରେ ସନ୍ଧ୍ୟାବେଳେ ଟିକେ ଚାହା ବନେଇକି ପିଇ ନେଇଥିଲି। ଆଉ ସନ୍ଧ୍ୟାବେଳଟା ତ ଏମିତି ଗଲା। ତାପରେ ରାତି ହେଇଗଲା, ଝିଅ ପଢ଼ୁଥିଲା ବସିକିରି। ତ ସିଏ ବସି ପଢ଼ୁଛି, ମୁଁ ଆସିଲି, ରୁଟି ବନେଇ ନେଲି। ତାପରେ ତା ପାପା ଆସିକି ଅଣ୍ଡା ତରକାରୀ ବନେଇ ନେଇଥିଲେ। ତ ଏଠି ଅଣ୍ଡା ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହେଲେ କ'ଣ ହେବ, ମୁଁ ଆଜି ଖାଇପାରିବିନି। ଆଜି ଯେହେତୁ ପୂର୍ଣ୍ଣିମା ଅଛି, ତ ମୁଁ ଖାଇପାରିବିନି। ତାପରେ ଝିଅକୁ ନେଲି, ତାର ଡିନର୍ କରେଇଦେଲି ରୁଟି ଅଣ୍ଡା ତରକାରୀ। ସେ ବି ଖୁସି ହେଇକି ଖାଇଦେଲା। ତାପରେ ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ ମୁଁ ଏଠି ସବୁ କିଚେନ୍ର ଯୋଉ ଯାହା ରଖିବା କଥା ରଖିଦେଇଥିଲି। ତାପରେ ଏଠି ଟିକେ ଆଲମଣ୍ଡ ବତୁରେଇ ଦେଇଥିଲି କାଲି ସକାଳକୁ ଖାଇବେ ବୋଲି। ତାପରେ ଆଜିର ଦିନଟି ତ ମୋର ଏମିତି କଟିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।